ବାବା ତାଙ୍କ ମଜା ଲାଗୁଛି ଗଲା ଆଡ଼ ପାଣି ଗଲା ଥ୍ୟାଙ୍କ ୟୁ ଆରେ ଆରେ ଓହୋ ସକାଳୁ ସକାଳୁ ଏଇ ନାଟ କରିବାକୁ ବସି ପଡ଼ୁଛି ମାଡ ହବ ବାବା ସେଠି କେଉଁ ଗଛକୁ ଦେଉଛ ମ ଯୋଗ ଦବା କଥା ଦେଉନ ଆରେ ସିଆଡ଼େ ନୁହଁ ସିଆଡ଼େ ନୁହଁ ମୁଁ ଆଉ ଗୋଟେ କାମ ଥାନ୍ତି ଗାଧି ପଡ଼ିବି ଗାମୁଛା କରୁଛି ଚିତ ଗଲା ତାକୁ ଘାଣ୍ଟିବାକୁ ଅସୁବିଧା ହେଲା ଆଉ ବାବା ବାବା ତୁ ଆସିବୁ ନା ମୁଁ ଯିବି ତା ଗୋଡ଼ ଧୋଇଦିଅ ସେ ତ ସେଇ ମାଟି ଯେଉଁ ମାଟିରୁ ଧୋଇବେ ସେ ସେଇ ମାଟି ହେଇକି ଆସିବ ଆସ ହରି ଆସ ହରି ଆସ ହରି ଆସ ହରି ବାପା ହଁ ଗ ଗ ପରେ ଆସ ହରି ଆସ ହରି ପାଣି କମିଲା ପାଣି କମିଲା ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଆଣ୍ଡ ଗୋଟେ ନୂଆ ଫ୍ରେସ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆଣ୍ଡ ସକାଳୁ ତ ମୋ ପର ଡ୍ରାମା ସବୁ ଆପଣମାନେ ଦେଖିଲେ ତ ଏବେ ବହୁତ ଗୋଟେ କାମ ଥିଲା ତାକୁ ସାର ସରକା ଟିକିଏ ଲେଟ୍ ହେଇଗଲା ତ ଏବେ ଯିବା ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା ଦେନ୍ ସାରିବା ଆଉ ଜଲ୍ଦି ଖାଇବାର ଅଛି ତ ଚାଲନ୍ତୁ ଯିବା ଆଜିର ଲଞ୍ଚରେ ଆଜି ଆମ ବାଡ଼ିଆଡ଼େ ଯେଉଁ ହେଇଥିଲା ପିଆଜ ରସୁଣ କ'ଣ ସବୁ ବୋଉ ଲଗେଇଥିଲେ ତାର ଏଇସବୁ ଷଣ୍ଢା ତାକୁ ଆଜି ଟିକିଏ ବେସନ ଦେଇକି ବଡ଼ା କରିଦେବି ତା ସହିତ ସେମ୍ ଆମ ଅଗଣା ବା ଇଏରେ ହେଇଥିଲା ବାଡ଼ିରେ ହେଇଥିଲା ପିତା ଶାଗ ପିତା ଶାଗ ତା ସହିତ ଯେଉଁଠି ହେଇଥିଲା କ'ଣ ଖଡ଼ା ଶାଗ ଫଡ଼ା ଶାଗ ହେଇଥିଲା ବୋଲିଆ ବହୁତ ତାକୁ ବି ତୋଳି ଆଣିକି ଏଇଥିରେ ପକାଇ ଦେଇଛନ୍ତି ଅଳ୍ପ ଶାଗ କେଉଁଠୁ କ'ଣ ନେବ ସେଥିପାଇଁ ଆକୁ ବି ହେବ ଆଜି ପିତା ଶାଗ ଆଣ୍ଡ ପିଆଶଣ୍ଡା ବଡ଼ା ଆଉ ହେବ ପଣସ କାଟିଦେଇଛି ଛୋଟ ଛୋଟ କରି କଟୁରୀରେ ହାଣି ଦେଇଛି ଆଣ୍ଡ ଆକୁ ବି ବଡ଼ା ହେବ କ'ଣ କରୁଛୁ ସେ ଚାଲିବନି
ଏ ଭଗବାନ ଆମ ଘରୁ ବାହାର ଆମ ଘରୁ ବାହାର ବାହାର ଆମ ଘରୁ ବାହାର ଏଠି ସେଠି ବୋତଲକୁ ଫୋପାଡ଼ିକି ପଟେ ଭର୍ତ୍ତି କରୁଛି ତୁ ବାହାର ଆମ ଘରୁ ସୋ ଆଜି ଲଞ୍ଚରେ ଏତିକି ଆଇଟମ୍ ତ ଆମର ଚାଇ ପଖାଳ ଦହି ଚୁଙ୍କ ହେଇକି ହେଇଛି ଦେନ୍ ଖାଲି ଦହି ପାଣି ଦହି ବାଇଗଣ କରିବାର ଥିଲା କିନ୍ତୁ ଖାଲି ଦହି ପାଣି କରିଦେଲି ତା ସହିତ ଏଠି ଅଛି ଆଳୁ ଆଉ ପଣସର କ'ଣ କହନ୍ତି ପିଠଉ ଦେଇକି ଭଜା ଦେନ୍ ଏଠି ଅଛି ପିଆଜ ଷଣ୍ଢା ବରା ତା ସହିତ କାକୁଡ଼ି ଟିକିଏ ଆଉ ଶାଗ ହେବାର ଥିଲା ଯେହେତୁ ଆଜି ଗୁରୁବାର ଆଜି ପିତା ଶାଗ କ୍ୟାନସଲ୍ ହେଲା ଆଜିର ଆଇଟମ୍ ହେଲା ଏତିକି ସାଙ୍ଗମାନେ ଆଜିର ବ୍ଲଗ୍ରେ ତ କିଛି ସ୍ପେଶାଲ ନଥିଲା କିନ୍ତୁ ଯାହା ବି ଥିଲା ମୋର ଡେଲି ଲାଇଫ୍ ଥିଲା ଆଣ୍ଡ ଆଉ ଅଧିକ କିଛି ବ୍ଲଗ୍ ବନାଇବାର ପେସେନ୍ସ ପାଉନି କାରଣ ଦିନକୁ ଦିନ ମୋ ଦେହର ମାନେ ମୋ ସାଥ ହିଁ ଦେଉନି ମୋ ଦେହ ଆଉ ସେଥିପାଇଁ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିବି ତ ଯଦି ବି ବ୍ଲଗ୍ରେ କିଛି ପସନ୍ଦ ଆସିଥିବ ସ୍ପେଶାଲି ମୋ ପୁଅର ଦୁଷ୍ଟା ବି ପସନ୍ଦ ଆସିଥିବ ତ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଭିଡ଼ିଓକୁ ଲାଇକ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ହଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିନେବେ ସବୁଯାକ ଭିଡ଼ିଓସ୍ ଆପଣ ପ୍ରଥମେ ଦେଖିପାରିବେ ସୋ ସେଥିପାଇଁ ଏବେ କହିଦେଉଛି ବାଏ ବାଏ ଟାଟା ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଓକେ ବାଏ